ଜୟ ଜଗନ୍ନାଥ। ନମସ୍କାର, ମୁଁ ନୀଳାମ୍ବର ଜେନା, ସାଇ ସମୀକ୍ଷା ହେଲ୍ଥ କେୟାର ତରଫରୁ ଆପଣଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ଆମେ ଜାଣିବା ଲିଭର ବା ଯକୃତ କ'ଣ, ସେ ଆମ ଶରୀର ଭିତରେ କ'ଣ କାମ କରିଥାଏ। ଆପଣମାନେ ସାଇ ସମୀକ୍ଷା ହେଲ୍ଥ କେୟାର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସାଇ ସମୀକ୍ଷା ହେଲ୍ଥ କେୟାର ତରଫରୁ ଆପଣ ଆମ ସ୍ୱାସ୍ଥ୍ୟ ବିଷୟରେ କିଛି ନା କିଛି ନଲେଜ ଆପଣ ପାଇପାରିବେ। ଆମେ ଆୟୁର୍ବେଦିକ ମାଧ୍ୟମରେ ନିଜ ଶରୀରକୁ କେମିତି ସୁସ୍ଥ ରଖିପାରିବା, ସାଇ ସମୀକ୍ଷା ହେଲ୍ଥ କେୟାରର ଉଦ୍ୟମ ଏଇ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସଚେତନାର ବାର୍ତ୍ତା ପହଞ୍ଚେଇବା ସାଇ ସମୀକ୍ଷା ହେଲ୍ଥ କେୟାରର ପ୍ରୟାସ, ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଜି ଆମେ ଲିଭର ବା ଯକୃତ, ତାର ଶରୀର ଭିତରେ କାମ କ'ଣ ନା, ଆମର 78ଟା ଅର୍ଗାନ ଭିତରୁ ଲିଭର ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଗାନ, ଯିଏକି ଆମ ଶରୀର ଭିତରେ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରିଥାଏ। ଆମର ଶରୀର ଭିତରର ପ୍ରବେଶ ଦ୍ୱାରରେ ଜଗି ରହିଥାଏ ଲିଭର। ଶରୀର ଭିତରେ ଆମେ ଯାହା ବି ଖାଇଥାଉ, ଯାହା ବି ଆମେ ଏଣ୍ଟ୍ରି କରିଥାଉ, ତାହା ଲିଭର ଦେଇ ଯାଇଥାଏ। ସେଥିପାଇଁ ଶରୀରର ମୁଖ୍ୟ ଦ୍ୱାରପାଳ ଭାବେ କାମ କରିଥାଏ ଆମର ଲିଭର ବା ଯକୃତ। ଶରୀର ଭିତରେ ଲିଭର, ଯେଉଁମାନଙ୍କର ଲିଭର ଠିକ୍ସେ ଫଙ୍କସନ୍ କରିଥାଏ, ତା'ର ଖାଦ୍ୟ ହଜମ ଶକ୍ତି ଭଲ ଭାବରେ ହେଇଥାଏ। ଲିଭରର ମୁଖ୍ୟ କାମ ହେଲା ଆମର ଡାଇଜେସନ୍ ସିଷ୍ଟମକୁ ଠିକ୍ କରିବା ଏବଂ ଆମ ଶରୀର ଭିତରୁ ବିଷାକ୍ତ ଜିନିଷକୁ କାଢ଼ିବା, ବାହାରକୁ କାଢ଼ିବା। ଆମ ଶରୀର ଭିତରେ ପ୍ରୋଟିନ୍ ତିଆରି କରିବାରେ ସାହାଯ୍ୟ କରିଥାଏ, ରକ୍ତ ସଞ୍ଚାଳନରେ ବି ମଧ୍ୟ ସାହାଯ୍ୟ କରିଥାଏ। ଆମ ଶରୀର ଭିତରେ ମୁଖ୍ୟ ହେଲା ଆମର ଭୋକ। ଯେଉଁମାନଙ୍କର ଭୋକ କମ୍ ହେଉଛି, ଭୋକ କମ୍ ହେବାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଲିଭର ଠିକ୍ସେ ଫଙ୍କସନ୍ ହେଉନାହିଁ। ଯେଉଁମାନଙ୍କର ଲିଭର ଠିକ୍ସେ ଫଙ୍କସନ୍ ହେଲା, ଦେଖିବେ ତା'ର ଡାଇଜେସନ୍ ସିଷ୍ଟମ ଠିକ୍ରେ ବଢ଼ିବ। ଆଉ ଡାଇଜେସନ୍ ଠିକ୍ ହେଲେ ଖାଦ୍ୟ ଆମ ହଜମ ହୋଇଥାଏ। ଖାଦ୍ୟରୁ ଆମର ଯେଉଁ ଶରୀର ପାଇଁ ଯେତିକି ପ୍ରୋଟିନ୍ର ଆବଶ୍ୟକ, ସେ ଖାଦ୍ୟରୁ ଆମର ସଂଗ୍ରହ କରିଥାଏ ଆଉ ଶରୀରରେ ଆମର ସେଇଟା ଲାଗିଥାଏ, ଆଉ ଅଦରକାରୀ ଜିନିଷକୁ ସେ ବାହାରକୁ ଡିଟକ୍ସିଫାଏଡ଼ କରିଦେଇଥାଏ। ବହୁତ ବ୍ୟକ୍ତି ଧୂମପାନ ବା ନିଶା ସେବନ ଦ୍ୱାରା ସେମାନଙ୍କର ଲିଭର ଖରାପ କରିଦେଇଥାନ୍ତି। ଥରେ ଲିଭର ଖରାପ ହେଲେ ପୁନଃ ରିକଭରି ହେବା ବହୁତ କଷ୍ଟଦାୟକ। ତେଣୁ ଲିଭରକୁ ଆମେ କେମିତି ଯତ୍ନ ରଖିବା? ଲିଭରକୁ ଯତ୍ନ ରଖିବାକୁ ହେଲେ ଆମେ ଉନ୍ନତମାନର ଖାଦ୍ୟ ବା ଆମ ଶରୀରକୁ ଯେଉଁଟା ଆବଶ୍ୟକ, କମ୍ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ସ୍ମୋକିଂ ଆଲକୋହଲ ଠାରୁ ଦୂରେଇ ରହିବା, ଖାଦ୍ୟ ଖାଇସାରିବା ଅଧଘଣ୍ଟେ ପରେ ଆମେ ଜଳପାନ କରିବା, ଚୋବାଇ ଚୋବାଇ ଖାଇବା, ଦାନ୍ତ ଦ୍ୱାରା ଆମେ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା, ଯେଉଁଟାକି ଆମର ଲିଭର ପାଖକୁ ଗଲା ପରେ ସେତେ ଆଉ ଲିଭରକୁ ବେଶୀ କାର୍ଯ୍ୟ କରିବାକୁ ପଡ଼ିନଥାଏ। ତେଣୁ ଭଲ ଭାବରେ ଆମେ ଚୋବେଇକିରି ଖାଦ୍ୟଟାକୁ ଖାଇବା। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ଆମ ଶରୀରରେ ମେନ୍ କ'ଣ ହେଉଛି ନା, ବହୁତ ଯେଉଁମାନେ ବେଶୀ ଆଣ୍ଟିବାୟୋଟିକ୍ ପେନ୍ କ୍ଲିୟର ଖାଉଛନ୍ତି, ତା ପାଇଁ ମଧ୍ୟ କ'ଣ ଆମେ କେମିତି ତା ଦେହରୁ ମୁକ୍ତି ପାଇବା, ଆମେ ଆୟୁର୍ବେଦିକ ମାଧ୍ୟମରେ, ଜଡ଼ିବୁଟି ମାଧ୍ୟମରେ ଆମର ବିନା ସାଇଡ଼୍ ଇଫେକ୍ଟରେ ଯେଉଁ ଶରୀର ପାଇଁ ଉପକାରୀ ମେଡ଼ିସିନ ଆମେ ତାକୁ ସେବନ କରିବା। ମେନ୍ ଆମ ଶରୀର ଭିତରେ ଲିଭର ହେଉଛି ଗୋଟେ ଏଭଳି ଅର୍ଗାନ, ଏତେ ଜଲ୍ଦି ସେଇଟା ଖରାପ ହେଇନଥାଏ। ଭଗବାନ ଏତେ ଷ୍ଟ୍ରଙ୍ଗଲି ତାକୁ ବନେଇଛନ୍ତି ଯେଉଁଟାକି 80ରୁ 90% ଖରାପ ହେଲେ ଆମକୁ ଜଣାପଡ଼ିଥାଏ। ତେଣୁ ଆମ ଶରୀରର ମୁଖ୍ୟ ଲିଭର, ତେଣୁ ଲିଭରକୁ ଆମେ ଯତ୍ନ ନେବା ଆମର ଦାୟିତ୍ୱ। ତେଣୁ ଲିଭରକୁ ଆମେ ମସଲା ଜାତୀୟ ଖାଦ୍ୟରୁ ଆମେ ଆଭଏଡ଼ ରହିବା, ସ୍ମୋକିଂ, ଆଲକୋହଲ ଠାରୁ ଆମେ ଦୂରରେ ରହିଲେ ଆମର ଗୋଟେ ସୁସ୍ଥ ଲିଭର ହେଇପାରିବ। ତେଣୁ ଲିଭର ଆମର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଲିଭର ହିଁ ଆମ ଶରୀର ଭିତରେ ଆମେ ଯେଉଁ ମେଡ଼ିସିନଟି ଖାଇଥାଉ, ଲିଭର ସଦାବେଳେ କ'ଣ କରିଥାଏ ନା 50% ଲିଭର ଗ୍ରହଣ କରିଥାଏ, ଆଉ 50% ସେ ବାଇପାସ୍ କରିଦେଇଥାଏ। ତେଣୁ ଆମେ ବାରମ୍ବାର ଯଦି ଏଲୋପାଥି ମେଡ଼ିସିନ ଗୁଡ଼ା ଖାଉଛେ, ସେ କ'ଣ ହେଉଛି ନା ଆମେ ସଦାବେଳେ ଜାଣିଥାଉ ଯେ ଏଲୋପାଥି ମେଡ଼ିସିନ ଖାଇଲେ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କେମିତି ହେଇଥାଏ ନା ଆମ ଶରୀରକୁ 50% ଦରକାର, ଆଉ 50% ଲିଭର କ'ଣ କରିଥାଏ, ଲିଭରର କାପାସିଟି ହେଉଛି 50% ସେ ଅବଜର୍ଭ କରିବ, ଆଉ ବାକି 50% ସେ ବାହାରକୁ ନିଷ୍କାସନ କରିଦେବ। ଯେଉଁ ବାହାରକୁ ସେ ଛାଡ଼ିଦେଲା, ବାଇପାସ୍ ହେଇକି ସେ କେଉଁଠି ପହଞ୍ଚିଲା ନା କିଡ଼ନୀ ପାଖରେ ପହଞ୍ଚିଲା। ବାରମ୍ବାର ଆମେ କେମିକାଲ ବା ପଏଜନ୍ ଜିନିଷ ଆମେ ଖାଇଲେ ବା ଏଲୋପାଥି ମେଡ଼ିସିନ ବାରମ୍ବାର ଆମେ କଣ୍ଟିନ୍ୟୁ କଲେ ସେ କ'ଣ ହେଇଥାଏ ନା ଆମର ସାଇଡ଼୍ ଇଫେକ୍ଟ ହେଇଥାଏ। କିଡ଼ନୀ ପାଖରେ ଜମା ହେଲେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ। ତେଣୁ ଲିଭର ଏକ ଆମ ଶରୀର ମୁଖ୍ୟ ଅଙ୍ଗ, ତାକୁ ଆମେ ଉତ୍ତମ ସୁସ୍ଥ ଖାଦ୍ୟ ଖାଇ ଆମେ ତାକୁ ସମ୍ପୂର୍ଣ୍ଣ ଠିକ୍ ରଖିପାରିବା। Thank you. ଆଜିର ଭିଡ଼ିଓଟି ଏତିକି। ପୁଣି ନେକ୍ସଟ ଆମେ ଆଉ ଗୋଟିଏ ଅର୍ଗାନ ବିଷୟରେ ଭିଡ଼ିଓ ଆପଣଙ୍କ ପାଖକୁ ଆଣିକି ଆସିବି। ଜୟ ଜଗନ୍ନାଥ।